ଯେତେବେଳେ ଆପଣ ମଞ୍ଚରେ ଚଢ଼ିଲେ ମୁଖ୍ୟମନ୍ତ୍ରୀ ଆମର ଯେ ମୋହନ ମାଝୀ ଆପଣଙ୍କୁ ସମ୍ମାନିତ କରୁଥିଲେ ସେଇ ସମୟରେ କ'ଣ ଫିଲ୍ ହେଉଥିଲା ମନ ଭିତରେ ଏକ୍ଜାକ୍ଟଲି ସେଇ ସମୟରେ କ'ଣ ଫିଲ୍ ହେଉଥିଲା? ବହୁତ ଇମୋସନାଲ ଫିଲ୍ ହେଉଥିଲା ସେ ଟାଇମ୍ରେ। ମୁଁ ଜାଣିନି ମଞ୍ଚରୁ ଦେଖୁଥିବା ସମସ୍ତେ ମୋତେ ଅନେଇଥିଲେ ନା ମୋତେ ନେଇକି କ'ଣ ଭାବୁଥିଲେ କି କ'ଣ ଭାବୁଥିବ କି କ'ଣ ମାନେ ଦେଖୁଥିବେ। ମୁଁ କିଛି ଦେଖିନି, ମୁଁ ଦେଖୁଥିଲି ମାନେ ସେ ଫିଲିଙ୍ଗସଟା ହିଁ ଗୋଟେ ସ୍ପିଚଲେସ୍ ଫିଲିଙ୍ଗସ୍, ଗୋଟେ ଇମୋସନାଲ୍ ଫିଲିଙ୍ଗସ୍। ମୋ ମାଆ ଥିଲେ, ମୋ ମାଆଙ୍କୁ ନେଇକି ଯାଇଥିଲି। ମୋର ଖାଲି ମାଇଣ୍ଡରେ ଥିଲେ କି ମୋ ମାଆ ଅଛନ୍ତି, ବସିଛନ୍ତି, ମୋତେ ଅନେଇଥିବେ। ଆଣ୍ଡ ମୁଁ କନଫିଡେଣ୍ଟଲି ମୁଁ ଗଲି ଷ୍ଟେଜ୍ରେ ଆଣ୍ଡ ମୋର ଆୱାର୍ଡ଼ଟିକୁ ରିସିଭ୍ କଲି ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ଜୁହାର ହେଲି, ସମସ୍ତଙ୍କୁ ଜୁହାର ହେଲି। ଆଣ୍ଡ ବହୁତ ଖୁସି, ସେ ଖୁସିର ବୟାନ ମୁଁ କରିପାରିବିନି, କାହିଁକିନା ମୋ ପାଇଁ ଏଇଟା ବହୁତ ବଡ଼ କଥା। ସମସ୍ତେ ପାଇଥିବେ କିନ୍ତୁ ମୁଁ ଯେତିକି ଷ୍ଟ୍ରଗଲ୍ କରିଛି, ମୁଁ ଯେତିକି ବ୍ୟାକ୍ ସପୋର୍ଟ ପାଇନି ମୋ ଲାଇଫ୍ରେ, ମୁଁ ଯେତିକି ମେହନତ କରିଛି ନା, ଗୋଟେ ଝିଅ ସ୍ମଲ୍ ଟାଉନ୍ରୁ ଆସିକି ଏଇଠି ଆସିକି ଏତେ ଷ୍ଟ୍ରଗଲ୍ କରିବା, ଯେଉଁଠି ଏତେ ପଲିଟିକ୍ସ ହେଇଛି, ଯେଉଁଠି ଆପଣ ଗିଭ୍ ଅପ୍ କେବେ ନ କରିକି ଏ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇକି ଠିଆ କାମ କରୁଥିବା ବେଳେ ଆପଣ ଯଦି କିଛି ଏକ୍ସପେକ୍ଟ କରୁନାହାନ୍ତି କିଛି କାହାଠୁ, ସେତେବେଳେ ମାନେ ସେତେବେଳେ ଯଦି ଆପଣଙ୍କୁ ଗୋଟେ ଏତେ ବଡ଼ ରିୱାର୍ଡ଼ ମିଳିବ ନା, ସେତେବେଳେ ସେ ଫିଲିଙ୍ଗସଟା ହିଁ ଅଲଗା ଥାଏ। ମୋତେ ଲାଗେ ଆହୁରି ଗୋଟେ ବଡ଼ ଦାୟିତ୍ୱ ମୋ ଉପରେ ଆସିଗଲା। ଆହୁରି କେମିତି ଭଲ ଫିଲ୍ମ କରିବି, ଆଉ ଟିକେ କେମିତି ବେଟର୍ କରିବି। କାହିଁକିନା ଗୋଟେ ଏତେ ବଡ଼ ସମ୍ମାନ ଯେତେବେଳେ ମୋତେ ମିଳୁଛି, ତାମାନେ ଏହା ନୁହେଁ କି ଆମେ ମିଳିଗଲେ ଆମେ ବସିଯିବା ଘରେ, ମାନେ ଦାୟିତ୍ୱ ଆହୁରି ବେଶୀ ବଢ଼ିଗଲା। ଇମୋସନାଲ୍ ଫିଲ୍ ହେଇଥିଲା ସେଇ ଟାଇମ୍ରେ। ଆଣ୍ଡ କାନ୍ଦିଥିଲେ ସେଦିନ ଖୁସିରେ? ମୁଁ ଠାକୁରଙ୍କ ପାଖରେ ଯାଇ କାନ୍ଦିଥିଲି। କାନ୍ଦିଥିଲେ? ଖୁସିରେ କାନ୍ଦିଥିଲେ ହଁ, ଆପଣ? ଖୁସିରେ। ଆଗରୁ ଦୁଃଖରେ କାନ୍ଦୁଥିଲେ ବା ମନ ଦୁଃଖରେ ଇଏରେ? କାନ୍ଦେନି ମୁଁ କେବେ, ମାନେ ଏଇ ଆୱାର୍ଡ଼ ପାଇଁ ତ ମୁଁ କେବେ ନାଇଁ, ଆୱାର୍ଡ ପାଇଁ ନୁହଁ, ଯୋଉ ଅଭିନୟ ଯୋଉ କହୁଥିଲେ ଷ୍ଟ୍ରଗଲ କରୁଥିଲେ, ଇଏ କରୁଥିଲେ। ଷ୍ଟ୍ରଗଲ୍ ଟାଇମ୍ରେ କେତେବେଳେ ଦେଖନ୍ତୁ, ଯାହା ହେଲେ ବି ନିଜର ଗୋଟେ କୋହଟା ବାହାରେ। ଯେତେବେଳେ ଆପଣ କେଉଁ ଜାଗାରୁ ଲାଗେ କି ମୁଁ ଡିଜର୍ଭ କରିଥିଲି କିନ୍ତୁ ମୋତେ ମିଳିଲାନି, ଗୋଟେ ଯେଉଁ ଫିଲ୍ଟା ଆସେ ସେଇଟା ହୁଏ। କିନ୍ତୁ ତାମାନେ ଏହା ନୁହଁ ଯେ ମୁଁ ଗିଭ୍ ଅପ୍ କରି ଘରେ ବସିବି। ତାମାନେ ଏହା କି ମୁଁ ଏଇସବୁ ଜିନିଷରୁ ଏହା ଶିଖିଲି ଆଣ୍ଡ ୟା ପରେ ମୁଁ କେମିତି ଆହୁରି ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି।